खोलो देखंतु माँ केमते करूचंती। हेलो एवरीवन, गुड मॉर्निंग, वेलकम बैक टू माय चैनल। केमती अच्छा समस्ते आशा करछि भल थिबे। तो एबे मॉर्निंग हे जाइछि 8:30 आ उठिकी घर सब ओढ़ाओढ़ी कर देछि। एबे मु करी ब्रेकफास्ट में रेडी करी। आज अच्छी काली राति मु चाउल भिजै देइथिली, उषना चाउल भिजै थिली, ताको मु ग्राइंडिंग करके चकुड़ी करी। उषना चाउल आज चकुड़ी करी। तो चलतु आज वीडियो को स्टार्ट करवा आ देखिए मु आज सब कौन कौन करुछि। एबे हम आसचु मो भौणी सहित छात उपर को लुगा सुखाइबा बढ़िया खरा होछि आज आ शीत भी टिके कमी जाइछि। एबे हेल्प कर दिए। तो मुझे एकाथरे लुण देकी ग्राइंडिंग करदेवी। पर लुण देवा पड़ोनी, भलसे भी मिसीज। पकेबनी खाइबो ना आ कौन खाइबो? देखिए ऊपर था ना, ऊपर हेगला सेटा करिया पत्र पड़ा एटा पत्र पड़ा करिया सेटा चपड़ी करिया देखा जो अलग खा के दिला उसके लीजा देखो सेठू पत्र नहीं क्या है पत्र पूरा करमो पत्र पूरा से आरणा रे हरदिया बैगटा से भीतर पत्र अछि पत्र पूरा ना देखियो जे और जोंते गोल गोल कोई के करन ना देखियो माँ आप टिके भी ना खिची पछी आप टिके गाढ़ा बना हरदे टिके दवा मुंडे भी बेसी दे देबू तो ना तू बसी रे तो एती खाली दबू ना तो से पूरा टिके जो हल्दी से तो कम नहीं गला छोटा
ହଳଦୀ ନାଇଁ ନାଇଁ ଏଇଟା ଠିକ ଅଛି ଦେଖାଯାଉନି ସେଇ ପିଠା କଲା ବେଳକୁ ଦେଖାଯିବ। ଆଜି ତ ଆମେ ଦୁଇ ଜଣ ଆଜି ତ ଆମେ ସବୁ ହେଲ୍ପ କରୁଛୁ ପରା। ଆଜି ତ ଆମେ ସମସ୍ତେ ହେଲ୍ପ କରୁଛୁ। ଦେଖି ବଡ ଛୋଟ ଛୋଟ ବଡ ବଡ଼ ଛୋଟ ହଁ ବଡ ଛୋଟ ଛୋଟ ବଡ ବଡ ଛୋଟ ଛୋଟ ବଡ ବଡ ଛୋଟ ବଡ ଛୋଟ ବଡ ଛୋଟ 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 ବଡ ବଡ ଦେଖ ଶେଷ କଲା ବି ଭଲ ଲାଗିବ। ନା ନା ଥାଉ ଥାଉ ନା ଡିଷ୍ଟର୍ବ କରୁନି ଏଠି। ଏମିତି ପକେଇଦେଲା ପରେ ଢାଙ୍କି ଦବ ନା ଘାଣ୍ଟି ଦବ। ତ ଏଇଭଳିଆ ତିନିଟା ପତ୍ର ନେବେ। ତିନିଟା ପତ୍ର ହେଲେ କଣ ଟିକେ ମୋଟା ହବ ଆଉ ସିଝିବା ପାଇଁ ଭଲ ଆରାମରେ ସିଝିବ, ନହେଲେ ପତ୍ରଟା ପୋଡ଼ିଯିବ ପିଠା ସିଝିବ। ତାପରେ ଟିକେ ଦେଖଉଛି ଏମିତି ଟିକେ ହାତରେ ନେବେ ତେଲ ନା କିଛି ଦରକାର ନଥାଏ। ତୁ ହେଲ୍ପ କରୁନୁ ଏଠି ଅଛି ଗୋଟେ କପେ ଦୁଇଟା ଆମେ କପେ କରିପାରିବା। ନାଇଁ ଗୋଟେରେ ହିଁ ହେଇଯିବ। ଫାଳ କରିବା ମତେ ବଡ ପାଇଁ ଦେବୁ ଖାଇଲେ ସରିଲା। ସେଇଥିପାଇଁ ତ ଦେଖନ୍ତୁ ମା କେମିତି କରୁଛନ୍ତି। ଦୁଃଖ ରଖୁଛୁ ଗଲାଟା ବସି ଯାଇଛି ମ। ଦେଖନ୍ତୁ ମା କେମିତି କରୁଛନ୍ତି, ତମେ ବି ଏଇଟା ଟ୍ରାଏ କରିବ। ତମେ କଣ କହି ଟ୍ରାଏ କରିବନି? ହେଇଗଲା। ଛଞ୍ଚାଟା କାହିଁ ଛଞ୍ଚା କଣ ଛଞ୍ଚା ଦେଖନ୍ତୁ ମା ଚିକା ସାଇଡରେ ତାକୁ ଢାଙ୍କିଦେବା। କଣ ୟାକୁ ଢାଙ୍କି ଦେଇକି ଦେଲେ ସାଇଡରେ ଟିକେ ପାଣି ଦେଇଦେବା। ସାଇଡରେ କଣ ପାଇଁ? ପାଣି ଦେଇଦିଏ, ପାଣି ସିଝିବ ବୋଲି ଭଲସେ। ତୁ କରିପାରିବୁ ନା? ଛୋଟବେଳେ ଖାଉଥିଲି। ହଁ ଛୋଟବେଳେ ଦେଇଛି ଯେ ତତେ ତୁ ବ୍ୟସ୍ତ ହେଇଯାଉଛୁ। କବେ ନା ମୁଁ ବ୍ୟସ୍ତ ଲୋକଟା।
ତା ଗୋଟେ ଧାରଟା ଲଙ୍କା ହଁ ଗୋଟେ ଲଙ୍କା ଦେଲେ ମୁଁ ନେବି କଣ କରିବି ଧୀରେ ହେଇଗଲା ସେଠି ବେଶୀ କରିଛି देख ମୁଁ କେତେ ଭଲ ଡିଜାଇନ କରିଛି ଭଲ ଡିଜାଇନ କରିଛି ଦେଖିବା ଡିଜାଇନଟା ଟିକେ ଦେଖିବା ପିଠାର ଡିଜାଇନ ହଁ ମୁଁ କଣ ବନାଉଛି ଫୁଲ ନା ବେସନ ତ ସିଝିବନି ଟିକେ ଇଏ କର ଜଲ୍ଦି ଜଲ୍ଦି କର ଲେଟ୍ କରୁଛୁ ହେଇ ସାରିଲାଣି ହେଡ଼ା ଆଉ ହବନି ଶୁଖିଗଲାଣି ମୁଁ ଗୋଟେ ହାତ ବନେଇଛି ଦେଖିଲୁ ମୋର ଡିଜାଇନ ଏମା ପକେଟ ଅଛି ଆରେ ପିଓ କୋଉଠି ଅଛି ମତେ ଦେଖାଯାଉନି ଏଇଠି କି ଆରେ ପିଓ କୋଉଠି ଅଛି ଏଇଠି କି ହେଇଗଲା ଏଇଟା ବି କାଢି ଦେବା ଏଇଠି बढ़िया से ହେଇଯାଇଛି ଦେଖ ମାମା ହେଇଛ ନା ବଢିଆ ସେ ହେଇଛି ନା ହଁ ହେଇଛି ଚାଲ ଏବେ ଆମେ ଖାଇବା ଏଲିଜା କୋଉଟା ଆଗ ଖାଇବା ତରକାରୀ ତରକାରୀଟା ନାଇଁ କରିନି ଟାଇମ୍ ହେବନି କୋଉଟା ଆଗ ଖାଇବ ଏଇଟା ଆଗ ଖାଇଲା ଖାଅ ସମସ୍ତେ କେମିତି ଲାଗୁଛି ହାତ ବାଲା ଦେଖା ହଁ ଆଉ କେମିତି ଲାଗୁଛି କହ ଲେଟ୍ ହେଇଗଲାଣି ନହେଲେ ତରକାରୀ ଟିକେ କରିଥିଲେ ହଁ ଭୋକ ଲାଗିଲାଣି ନା ପତ୍ର ବାସନ ମୁଁ ଚିନି ସହିତ ଖାଇବି ତ ଏଥିରେ ବନ୍ଧାବି ମୁଁ ବେଳେବେଳେ କ'ଣ କରେ ବନ୍ଧାବି ବଏଲ୍ କରିଦେଇକି ତାକୁ ମିକ୍ସ କରିକି ପତ୍ରପୋଡ଼ା କରିଦିଏ ଚକୁଳି ବି ସେମିତି କରେ ଭଲ ଲାଗେ ଆଜି ଟାଇମ୍ ନଥିଲା ଟିକେ ଲେଟ୍ ହେଇଯାଇଥିଲା ତ ଏମିତି କରିକି ଜଲ୍ଦି ଜଲ୍ଦି ଖାଇଦେଲୁ ଆଉ କେଉଁମାନେ ଖାଇଛନ୍ତି ଏଭଳିଆ ପିଠା କମେଣ୍ଟ କରିକି ଜଣେଇବେ ଆଉ ଯେଉଁମାନେ ଖାଇନାହାନ୍ତି ଟ୍ରାଏ କରିବେ ନିହାତି ଭାବରେ ଆଉ ପତ୍ରପୋଡ଼ା ପିଠା ଯେଉଁଟାକି ହେଲ୍ଥ ପାଇଁ ବି ବହୁତ ଭଲ ଯିଏ ଟ୍ରାଏ କରିବନି ସେ ଟ୍ରାଏ କରିବନି କହିଦବ ସେ ଲାଇକ୍ କରିଦବ ତ ଆଜି ଭିଡ଼ିଓଟିକୁ ଏଠି ରଖିବୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣେଇବେ ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଗୋଟେ ଲାଇକ୍ କରିଦେବେ ଆଉ ଯେତିକି ପାରିବେ ସେୟାର କରିବେ ଆଉ ଯେଉଁମାନେ ନୂଆ କରି ଚ୍ୟାନେଲ୍ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ ତ ରହିଲୁ ବାଏ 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 ଭଲ ବାଏ ଥ୍ୟାଙ୍କ ୟୁ ବାଏ ବାଏ ଥ୍ୟାଙ୍କ ୟୁ There you go.